ଆମର ଗୋଟେ କାଜୁ ବଗିଚା ଥିଲା, 25 ବର୍ଷ ହେଲା ଆମେ ସେଥିରୁ ଫଳ ଖାଉଥିଲୁ। ତାପରେ ଏନକରେଜମେଣ୍ଟ ଆମେ ବି କାଟୁଛୁ ସେଥିରୁ, କିନ୍ତୁ ଏବେ 2 ବର୍ଷ ହେଲା ଗୋଟେ ଲୋକ ଆମ ଗାଁର, କିଛି ରାଜନୈତିକ ଲୋକ ମାଧବ ରାଉତରା ତାଙ୍କ ନାଁ ଆମ ଗାଁର, ସେ ଆଗରୁ ସମିତି ସଭ୍ୟ ଥିଲେ ବିଜେଡ଼ିର, ସେ ହାରିଗଲେ। ସେ ସେଇ ଲୋକଙ୍କୁ, ତାଙ୍କ ଗୁଣ୍ଡା ଲୋକଙ୍କୁ ଆମ ପଛେ ଲଗେଇକିରି କାଜୁ ବଗିଚା ଆମେ ଆଜି ଯାଇଥିଲୁ ତୋଳିବା ପାଇଁ, ଆମିକୁ ଘୋଡ଼େଇ ଘୋଡ଼େଇ ଆଣିକିରି ମୋତେ ବାଡ଼ିକି ପକେଇ ପକେଇଦେଲେ। କିଛି ଲୋକ ଆମକୁ ଆଣିକିରି 3 ଜଣ କୁରାଡ଼ିରେ ଆଉ ଭୁଜାଲି କଟୁରୀ 3 ଜଣ ନେଇକି ଯାଇଥିଲି, ଆଉ ଗୋଟେ ବଡ଼ ବାଡ଼ି ମୋ ସ୍ୱାମୀ ଆଣିଦେଇଛନ୍ତି ମେଡିକାଲରେ ପଡ଼ିଛନ୍ତି, ମରିବେ କି ମରିବେ କିଛି ଠିକ ନାହିଁ। ଆଜ୍ଞା, ଦୀପକ ଭଳିଆ ସିଂ, ତା ସାନ ଭାଇ ଲିପୁ ଭଳିଆ ସିଂ, ତାଙ୍କ ବୋଉ ମୁଁ ଆଜ୍ଞା ଚାହୁଁଛି ନ୍ୟାୟ ଚାହୁଁଛି ଆଜ୍ଞା, ମୁଁ କେମିତି ରହିବି ସେ ଗାଁରେ, ମୋର କେହି ସେଠି ନାହାନ୍ତି ଆଜ୍ଞା, ମୋ ସ୍ୱାମୀ ମୁଁ ଆଉ ମୋର 2ଟା ଛୁଆ ଆଜ୍ଞା ସେଠି ରହୁଛି, ମୁଁ କେମିତି ରହିବି ସେଠି ରଖେଇ ଦେଉନାହାନ୍ତି। ଆଗରୁ କେତେ ଥର ଆମ ସାଙ୍ଗରେ ଝଗଡ଼ା କରିଥିଲେ, ଧମକ ଦେଇଥିଲେ ମାରିବା ଧମକ, ପୁରା ଆମେ ଥାନା ବେଗୁନିଆ ଥାନାରେ କରିଛୁ, କିନ୍ତୁ କୌଣସି ପ୍ରକାର ଷ୍ଟେପ୍ ପୋଲିସ ଜମା ବି ନେଉନି, କାହିଁକିନା ତାଙ୍କୁ ରାଜନୈତିକ ପ୍ରେସର ପଡ଼ୁଛି।